ଦେଖନ୍ତୁ ଅଭିନନ୍ଦନକୁ ନେଇ କୌଣସି ରାଜନୀତି ହେବା ଉଚିତ ନୁହେଁ। ନୂଆବର୍ଷରେ ରାଜଧାନୀରେ ଆମେ ଯେଉଁ କଥା ବର୍ତ୍ତମାନ ଦେଖିବାକୁ ପାଉଛୁ, ବିଭିନ୍ନ ଜାଗାରେ ପୋଷ୍ଟର ଚିରିବା ଏବଂ ଆକ୍ରୋଶମୂଳକ ଆକ୍ସନ ଯେଉଁ ହେଉଛି ବର୍ତ୍ତମାନ, ଇଏ ଗୋଟେ ଭଲ ସଙ୍କେତ ନୁହେଁ। ଖାସ କରିକି ଶାସକ ଦଳର କିଛି ନେତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ ଅଛି, ତାହାର ଗୋଟେ ଜବରଦସ୍ତ ପ୍ରତିଫଳନ ଆମେ ଆଜି ରାଜଧାନୀରେ ଦେଖିବାକୁ ପାଉଛେ। ତେଣୁ ଇଏ ଆଗାମୀ ଦିନରେ ଯାହା ସଙ୍କେତ ଦେଉଛି ଯେ 24 ନିର୍ବାଚନରେ ଅନେକ ରାଜୁ ଦାସ ଛିଡ଼ା ହେବାର ସମ୍ଭାବନା ଦେଖାଉଛି, ଅନେକ ରାଜୁ ଦାସ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି। ତେଣୁ ଆକୁ କିଭଳି ଭାବରେ ପ୍ରଶମିତ କରାଯିବ, ଆକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ, ଏଇଟା ହେଉଛି ଶାସକ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ 2024 ନିର୍ବାଚନ ବେଳକୁ। ତେଣୁ ନୂଆବର୍ଷ ଆରମ୍ଭରୁ ଏଇ ଯେଉଁ ସଙ୍କେତ ବର୍ତ୍ତମାନ ଦେଖାଦେଉଛି, ଏ ସଙ୍କେତକୁ ଦଳ କିଭଳି ଭାବରେ ଟ୍ୟାକେଲ କରିବ, ଏଇଟା ଦଳର ନେତୃତ୍ୱ ଉପରେ ନିର୍ଭର କରୁଛି। ଇଏ କେବଳ ଭୁବନେଶ୍ୱର ନୁହେଁ ଯାହା ସଙ୍କେତ ମିଳୁଛି, ଅନେକ ଜାଗାରେ ମଧ୍ୟ ଆର କାରଣ ହେଉଛି ବହୁ ଆସନରେ ସଂଖ୍ୟାଧିକ ଦାବିଦାର, ଏକାଧିକ ନୁହେଁ, ଅନେକ ସମୟରେ ଏକାଧିକ ଦାବିଦାର ଥାଆନ୍ତି, କିନ୍ତୁ 24 ନିର୍ବାଚନ ବେଳକୁ ସଂଖ୍ୟାଧିକ ଦାବିଦାର ଅଛନ୍ତି। ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଗୋଟେ ଦଳ ଯେତେବେଳେ ଦୀର୍ଘଦିନ ଶାସନରେ ରହିଛି ସ୍ୱାଭାବିକ ଭାବରେ ସେ ଦଳରେ ଅନେକ ଆଶାୟୀ ରହିବେ, କିନ୍ତୁ ଆକୁ ଚ୍ୟାଲେଞ୍ଜ ଏଇ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଦେଖାଦେବ ବିଜେଡ଼ି ପାଇଁ, ଏବଂ ବିଜେଡ଼ି ନେତୃତ୍ୱ ଆକୁ କିଭଳି ଭାବରେ ମୁକାବିଲା କରୁଛନ୍ତି, କିଭଳି ଭାବରେ ଅସନ୍ତୁଷ୍ଟମାନଙ୍କୁ ପ୍ରଶମିତ କରୁଛନ୍ତି, ତାହା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଯଦି ପରସ୍ପର ବିରୁଦ୍ଧରେ ଏଇଭଳି ଭାବରେ ଲଢ଼େଇ ହୁଏ, ମୁକାବିଲା ହୁଏ ଏବଂ ଆକ୍ରୋଶମୂଳକ ମନୋଭାବର ପ୍ରତିଫଳନ ଦେଖିବାକୁ ମିଳେ, ଆର ପ୍ରଭାବ ମଧ୍ୟ ନିର୍ବାଚନ ଉପରେ ପଡ଼ିପାରେ। ସାର୍, ଇଏ ଅନ୍ତଃକନ୍ଦଳ ଯେଉଁ ଆଗାମୀ 2024 ନିର୍ବାଚନରେ ସିଧାସଳଖ ଭାବେ ପ୍ରଭାବ ପକାଇବ କି? ଯେଉଁ ବର୍ତ୍ତମାନ ଦଳର ଗୋଟେ ଅନ୍ତଃକନ୍ଦଳ ରହୁଛି, କିଏ ବରିଷ୍ଠ କିଏ କନିଷ୍ଠ, ଅନେକ ଦାବିଦାର ମଧ୍ୟ ରହୁଛି। ନାଇଁ, ଅନ୍ତଃକନ୍ଦଳ ତ ରହେ, ସବୁ ଦଳରେ ଅଛି, ବିଜେଡ଼ି ରହିବ, ଏଥିରେ ସ୍ୱାଭାବିକ କଥା, ଏଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ଯେତେ ଗୋଟେ ଦଳ ଧୀରେ ଧୀରେ ପୁରୁଣା ହେଉଛି ଏବଂ ଦଳ ଗୋଟେ ପଟ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି, ପିଢ଼ି ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି, ସ୍ୱାଭାବିକ ଭାବରେ ଦଳରେ ଅଧିକାଂଶ ଅଛନ୍ତି ଦାବିଦାର ଅଛନ୍ତି ଏବଂ ଆଶାୟୀ ରହିଛନ୍ତି। ତେଣୁ ଅନ୍ତଃକନ୍ଦଳ ତୀବ୍ର ହେବ, ଏଥିରେ କିଛି ନୂଆ କଥା ନୁହେଁ, ଏଇଟା ଅନ୍ତଃକନ୍ଦଳ ତୀବ୍ର ହେବ, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଇଟା ହେଉଛି ଯେଉଁମାନେ ଆଗାମୀ ଦିନରେ ବର୍ତ୍ତମାନ ଯେଉଁମାନେ ବିଜେଡ଼ିର ମଙ୍ଗ ଧରିଛନ୍ତି, ଆଗାମୀ ଦିନରେ ଯେଉଁମାନେ ମଙ୍ଗ ଧରିବାକୁ ଯାଉଛନ୍ତି ସେମାନଙ୍କ ଉପରେ ନିର୍ଭର କରୁଛି। ଏବଂ ଯଦି ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରା ନଯାଏ, ତାହେଲେ ରାଜୁ ଦାସଙ୍କ ଭଳି ଅନେକ ପ୍ରାର୍ଥୀ ଛିଡ଼ା ହୋଇକି ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଯେଉଁ ଉଠିଲା ସାର୍, ଆଜି ନୂଆବର୍ଷରେ ଦାମ ରାଉତଙ୍କ ଉପରୁ 2018 ଲାଗିଥିବା ବହିଷ୍କୃତ ହଟିଯାଇଛି, ଦଳର ଏପରି ନିଷ୍ପତ୍ତି ଆଗାମୀ ନିର୍ବାଚନକୁ ଆଖିରେ ରଖିଛି ନା କେମିତି ଦେଖୁଛନ୍ତି? ଦେଖନ୍ତୁ, ନୂଆବର୍ଷରେ ଗୋଟେ ଭଲ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ, ବହୁ ଆଗରୁ ଏଭଳି ନିଷ୍ପତ୍ତି ନେବାର ଥିଲା। ବର୍ତ୍ତମାନ ବରିଷ୍ଠ ନେତା ଦାମୋଦର ରାଉତଙ୍କର ଯେଉଁ ଅବସ୍ଥା, ସିଏ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କ କଣ୍ଡିସନ ସଙ୍କଟାପନ୍ନ, ଏଭଳି ଅବସ୍ଥାରେ ଯେଉଁ ନିଷ୍ପତ୍ତିଟି ନିଆଗଲା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ, ଏବଂ ତାଙ୍କୁ ଅନେକାଂଶରେ ଆହ୍ଲାଦିତ କରିବ। କିନ୍ତୁ ଯଦି ଆଗରୁ ଏ ନିଷ୍ପତ୍ତି ନିଆଯାଇଥାନ୍ତା ସେଟା ଆହୁରି ଭଲ ହୋଇଥାନ୍ତା। ଦାମ ରାଉତ ହେଉଛନ୍ତି ଜଣେ ପ୍ରଚଣ୍ଡ ବିଜୁ ଅନୁଗାମୀ, ଏବଂ ତାଙ୍କୁ ଦଳ ଭିତରେ ଥାଇକି ମଧ୍ୟ ସେ ଦଳର ଅନେକ ଅସଙ୍ଗତି କଥାକୁ, ଅନେକ ଅନିୟମିତତାକୁ ପଦାରେ ପକାଇଛନ୍ତି ଏବଂ ତା ବିରୁଦ୍ଧରେ ବିଧାନସଭାରେ କହିଛନ୍ତି, ବାହାରେ ମଧ୍ୟ କହିଛନ୍ତି। ତାଙ୍କ ଭଳି ଜଣେ ସ୍ପଷ୍ଟବାଦୀ ନେତା ବୋଧେ ଏବଂ ଦାମ୍ଭିକତା, ରାଜନୀତିରେ ଦାମ୍ଭିକତା ଥିବା ନେତା ବୋଧେ ବିରଳ, କିନ୍ତୁ ତାଙ୍କୁ ଯେଭଳି ଭାବରେ 2018 ଯେଭଳି ପାର୍ଟିରୁ ବହିଷ୍କାର କରାଗଲା ଗୋଟିଏ ଷ୍ଟେଟମେଣ୍ଟ ପାଇଁ ତାଙ୍କର, ସେଇ ଷ୍ଟେଟମେଣ୍ଟ ପରବର୍ତ୍ତୀ ସମୟରେ ସେ ଯାଇକି ବିଜେପିରେ ସାମିଲ ହେଲେ ଏବଂ ବିଜେପି ମଧ୍ୟ ଛାଡ଼ିକି ଚାଲି ଆସିଲେ, ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି, ସେ ଜଣେ ପ୍ରଚଣ୍ଡ, ଏପର୍ଯ୍ୟନ୍ତ ମଧ୍ୟ ଦେଖିବେ ତାଙ୍କ ବକ୍ତବ୍ୟରେ ସବୁବେଳେ ସେ ବିଜୁବାବୁଙ୍କ କଥା କହି ଆସିଛନ୍ତି ଏବଂ ବିଜୁବାବୁଙ୍କୁ ପ୍ରଶଂସା କରି ଆସିଛନ୍ତି। କିନ୍ତୁ ସମୟକ୍ରମେ ଦେଖାଗଲା ଯେଉଁମାନେ ବିଜୁବାବୁଙ୍କର ବେଶୀ ଭଲ ପାଉଥିଲେ, ବିଜୁ ଅନୁଗାମୀ ଥିଲେ, ବିଜେଡ଼ିରୁ ସେମାନେ ଆସ୍ତେ ଆସ୍ତେ ଗୋଟେ ମାନେ ଦୂରେଇ ଗଲେ ବା ସେମାନଙ୍କୁ ଦୂରେଇ ଦିଆଗଲା, ସେଇ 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 ଘଟଣାକ୍ରମରେ ଦାମବାବୁ ତାଙ୍କ ଉପରେ ବହିଷ୍କାର ଆଦେଶ ଲାଗୁ ହୋଇଥିଲା ଏବଂ ଦେଖିବେ ଗୋଟେ ସମୟରେ ପ୍ରଫୁଲ୍ଲ ଘଡ଼େଇଙ୍କ ଉପରେ ମଧ୍ୟ ତାଙ୍କ ବହିଷ୍କାର ଲାଗିଥିଲା, ତାଙ୍କୁ ମଧ୍ୟ ହଟେଇ ଦିଆଗଲା ଏବଂ ଏବେ ଦାମ ରାଉତଙ୍କ ଉପରେ ହଟେଇ ଦିଆଗଲା। ଇଏ ଗୋଟେ ସଙ୍କେତ ଆମେ କହିପାରିବା, ଗୋଟିଏ ରାଜନୈତିକ ଦଳ ଯେଉଁ ନିଷ୍ପତ୍ତି ନେଉଛି ତା ପଛରେ ଯେ ରାଜନୀତି ନାହିଁ ଆମେ ସେ କଥା କହିପାରିବା ନାହିଁ, ଯେହେତୁ ଆଗକୁ 24 ନିର୍ବାଚନ ଆସୁଛି। ଇଏ ଗୋଟେ ଅନୁକମ୍ପା ଗେନ୍ କରାଇବା ପାଇଁ ବିଜେଡ଼ି ନିଶ୍ଚିତ ଭାବରେ ଚାହୁଁଛି ଯେ ଦାମ ରାଉତଙ୍କୁ ଅସନ୍ତୁଷ୍ଟ କରି ରଖିବା, ଇଏ ହୁଏତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଉପରେ ଆର କୌଣସି ପ୍ରଭାବ ପଡ଼ିପାରେ ଏବଂ ରାଜ୍ୟରେ, ସାରା ରାଜ୍ୟରେ ମଧ୍ୟ ଦାମବାବୁଙ୍କର ବହୁତ ଗୁଡ଼ିଏ ଫଲୋଅର୍ ଅଛନ୍ତି ଏବଂ ତାଙ୍କର ଯେଉଁ ଭଲ ପାଉଥିବା ଲୋକ ମଧ୍ୟ ସଂଖ୍ୟାଧିକ, ସେ ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ନେଇକି ବିଜେଡ଼ି ଗୋଟେ ସୁବିଧାଜନକ ସ୍ଥିତିରେ ରହିବାକୁ ଚାହୁଁଛି ଏବଂ ଭଲ ନିଷ୍ପତ୍ତି ବୋଲି ମଧ୍ୟ ଆମେ କହିବା ନିଶ୍ଚିତ। ଧନ୍ୟବାଦ।